ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାମ୍ନାର ଦୃଶ୍ୟ। ପୁଲିସଙ୍କ ଉପସ୍ଥିତିରେ ଚାଲିଛି ମାରପିଟ, ଏପରିକି ବ୍ଲକ ପରିସର ରଣକ୍ଷେତ୍ର ପାଲଟି ଯାଇଛି। ତେବେ ଏପରି ଗଣ୍ଡଗୋଳ ଓ ମାରପିଟ କାହିଁକି ହେଲା, ଘଟଣା ସମ୍ପର୍କରେ ଶୁଣନ୍ତୁ। ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା ଫଳରେ ବାଲିଆପାଳ ବ୍ଲକରେ ଥିବା 28ଟି ପଞ୍ଚାୟତ ମଧ୍ୟରୁ କିଛି ପଞ୍ଚାୟତରେ ବହୁ କ୍ଷୟକ୍ଷତି ହୋଇଥିଲା। ସେଥିମଧ୍ୟରୁ ବାଲିକୁଟି ଓ ବଣିଆଡିହା ପଞ୍ଚାୟତରେ ବର୍ଷା ପାଣିରେ ଲୋକଙ୍କର ଚାଷ ଧୋଇ ହୋଇଯାଇଥିଲା। ତେଣୁ ଚାଷୀମାନଙ୍କ କ୍ଷତି ପାଇଁ ସରକାର କିଛି ଅନୁକମ୍ପା ରାଶି ଦେଇଥିବା ବେଳେ ଏହି ଦୁଇଟି ପଞ୍ଚାୟତର କିଛି ଗାଁର ଲୋକମାନଙ୍କୁ କ୍ଷତିପୂରଣ ମିଳିନଥିଲା, ଯାହାକୁ ନେଇ ବ୍ଲକ ଆଗରେ ବହୁ ମହିଳା ଓ ପୁରୁଷମାନେ ଧାରଣାରେ ବସି ରହିଥିଲେ। ତେବେ ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ବ୍ଲକ ପରିସରରେ ଧାରଣାରେ ବସିଥିବା ଲୋକମାନେ ହୋ ହଲ୍ଲା କରିଥିଲେ, ଆଉ ଟଙ୍କା ଦେବାରେ ରାଜନୀତିକରଣ କରାଯାଉଥିବା ସେମାନେ ଅଭିଯୋଗ କରିଥିଲେ। ଏଇ ଯେ ଅଗଷ୍ଟ ମାସରେ ଯେ ବନ୍ୟା ହୋଇଥିଲା, ବନ୍ୟା ପାଇଁ ଯେ ଆମର ରିଲିଫ ପାଇଁ ଆମର ବାଲିକୁଟି ପଞ୍ଚାୟତ ଘୋଷଣା ହୋଇଥିଲା, ଆମେ ସବୁ ସମସ୍ତ ଡକ୍ୟୁମେଣ୍ଟ ଆମେ ବିଡ଼ିଓଙ୍କୁ ଦେଇଥିଲୁ। ବିଡ଼ିଓଙ୍କୁ ଦେଲା ପରେ ବିଡ଼ିଓଙ୍କୁ ବହୁ ବାର ପଚାରିଲୁ ଆମେ କାହିଁ ପଞ୍ଚାୟତ ପଇସା ଯାଉନୁ, ନା ପଇସା ନାହିଁ ପଇସା ନାହିଁ। କିନ୍ତୁ କାଲି ଆମ ପଞ୍ଚାୟତରେ କିଛି ପଇସା ଛାଡ଼ି ଦେଇଛନ୍ତି, ଆମକୁ ପଚାରିନାହାନ୍ତି। ଏ ବିଷୟରେ ମୁଁ ଆଜି ସକାଳେ ତାଙ୍କ ବିଡ଼ିଓଙ୍କ ସାଥିରେ ଫୋନ୍ରେ କଥା ହେଲି, ସେ କହିଲେ ଆପଣଙ୍କ ବିରୋଧୀ ଦଳ ଲୋକ ଆସିକି ଆମକୁ କହିଲେ ସେ ଆମେ ପଇସା ଛାଡ଼ି ଦେଇଛୁ। ମୁଁ କହିଲି ବିରୋଧୀ ଦଳ ପଞ୍ଚାୟତ ଯଦି ଆପଣଙ୍କୁ କହିଲେ ଛାଡ଼ିଲେ, ତାହେଲେ ଆମେ ବର୍ତ୍ତମାନ ଲୋକଙ୍କୁ ଆମେ ମୋତେ 100 ଖଣ୍ଡ ଲୋକ ଘେରିକି ବସୁଛନ୍ତି, ଆମେ କ'ଣ କରିବୁ? ତାହେଲେ ଆମେ ଯାଉଛୁ ବ୍ଲକ ଆଗରେ ଧାରଣା ଦେବୁ, ଧାରଣା ନହେଲେ ଆମେ ଆମର ବିଷ ପିଇ ଆତ୍ମହତ୍ୟା କରି ନାକୁ ମୋତେ କ'ଣ ଧମକ ଦେଉଛ? ମୁଁ ଧମକ ଦେଉନି, ଆମେ ମାରପିଟ କରିବୁ, ନହେଲେ ଘୋଷ ଆମର ଯାହା ହେବ ଆମେ ଆରେଷ୍ଟ ହେବୁ ଆଉ। ତେବେ ବିଡ଼ିଓ ଅପରାହ୍ନ 4ଟା ସମୟରେ ବାଲିଆପାଳ ପୁଲିସ ସହିତ ଆସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଧାରଣାରେ ବସିଥିବା ଲୋକଙ୍କ ସହିତ ବିଡ଼ିଓ ଆଲୋଚନା କରୁଥିବା ସମୟରେ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ମଝିରେ ବାହାରି ଲୋକଙ୍କୁ ନାଲି ଆଖି ଦେଖାଇ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେଣୁ ବାଲିଆପାଳ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ନିଜର ରାଗ ସମ୍ଭାଳି ନପାରି ଲୋକଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟୁଥିବାର ଭିଡ଼ିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଧାରଣାରେ ବସିଥିବା ଲୋକମାନେ ଅନ୍ୟ ପଞ୍ଚାୟତର ଜାଣି ମଧ୍ୟ ହେମନ୍ତ ଦାସ ଏପରି ଗଣ୍ଡଗୋଳ ଆରମ୍ଭ କରି କାହିଁକି ମାରପିଟ କଲେ? ଏପରିକି ପୁଲିସଙ୍କ ଉପସ୍ଥିତିରେ ସେ କୌଣସି କିଛି ନ ମାନି ଲୋକମାନଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମର ଦାବି ଆମର ବାଲିକୋଟି ପଞ୍ଚାୟତ ବଣିଆଡିଆ ପଞ୍ଚାୟତ ଯାଉ ଯେ ପଞ୍ଚାୟତ ସବୁ ପଇସା ବାକି ଅଛି, ଆମର ସମସ୍ତ ପଇସା ବାକି ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁନି। ବାଲିକୁଟି ଆଉ ବାଲିକୁଟି ଆଉ ବଣିଆଡିଆ ପଞ୍ଚାୟତର ଯେଉଁ ଦୁଇଟା ଗାଁ, ବାଲିକୁଟିର ତିନିଟା ଗାଁ ଏବଂ ବଣିଆଡିଆର ଦୁଇଟା ଗାଁ ଅଛି, ସରକାରଙ୍କ ତରଫରୁ ଅନୁଦାନ ଆସିଲେ ନିଶ୍ଚିତ ଭାବେ ସମସ୍ତେ ସାର୍। କେତେ ଦିନ ଭିତରେ ସେଇଟା ଆମେ ସରକାରଙ୍କୁ ରିକ୍ୱେଷ୍ଟ ଦେଇଛୁ, ସରକାର ଆସିଲେ ପଇସା ଆମର ସେ ରିଲିଫ ପଇସା ଆସିବ, ରିଲିଫ ଲୋକ ପାଇବେ, ସେ ପଇସା ଅନ୍ୟ ଆଡ଼େ ଡାଇଭର୍ଟ ହେଇକି ଖର୍ଚ୍ଚ ହେବାରନି କିମ୍ବା ତା ଆକାଉଣ୍ଟକୁ ଯିବାରନି, ସେ ଭେରିପାରମେଣ୍ଟ ଆମେ କ'ଣ କରି 7 ଦିନ ହେଲା ମୁଁ ଜାଣିଛି ଏ ଡିସ୍ପ୍ୟୁଟ୍ ହେବ, ସେଥିଲାଗି ଆପଣଙ୍କ ଯେଉଁ ପଇସା ଆମ ପାଖରେ ଥିଲା 19,54,000 ଟଙ୍କା ଆମେ ବ୍ୟାଙ୍କରୁ ଆପ୍ଲିକେଟ୍ କଲାପରେ ଦେଖିଲୁ। ତେଣୁ ଆମେ ଗୋଟେ ଚିନ୍ତା କରୁ ଯେ ବାଲିକୁଟି ପଞ୍ଚାୟତର କିଛି ଲୋକ ଅଭିଯୋଗ କରୁଥିଲେ, ଆମେ ତାକୁ ଦେଇଦେଲୁ, ନିଶ୍ଚିତ ଭାବେ ଯେମିତି ଦେଲୁ ତାକୁ ବି ଟଙ୍କା ଆସିଲେ ସେମିତି ସେଇ ବାଲିକୁଟି ଆଉ ବଣିଆ ଗିଆ ପଞ୍ଚାୟତ ଲୋକ ପାଇବେ, ନିଶ୍ଚିତ ଭାବେ ପାଇବେ।
जगन्नाथ गुच्छायतों रिपोर्ट कोणार्क लाइव।